ଆଜି ଆମେ କବିବର ରାଧାନାଥ ରାୟଙ୍କର ଗୋଟେ ବହୁତ ପ୍ରସିଦ୍ଧ କବିତା ବଡ଼ପଣକୁ ନେଇ କିଛି ଗଭୀର ଆଲୋଚନା କରିବା। ଆମ ପାଖରେ ଯେଉଁ ଟିପ୍ପଣୀ ଅଛି, ସେଥିରେ ଏହାର ସରଳ ଅର୍ଥ ତ ଦିଆଯାଇଛି, କିନ୍ତୁ ଆମେ ଚେଷ୍ଟା କରିବା ତାଠୁ ଟିକେ ଆଗକୁ ଯିବାକୁ, ଏହାର ମୂଳ କଥାଟାକୁ ଧରିବାକୁ। ମାନେ, ପ୍ରକୃତରେ ଏ ବଡ଼ପଣ ଜିନିଷଟା କ'ଣ? ନିଶ୍ଚିତ ଭାବରେ। ଦେଖନ୍ତୁ, ଏହି କବିତାର ମୂଳ ଉଦ୍ଦେଶ୍ୟ ହେଲା ପ୍ରକୃତ ମହାନତାର ଗୋଟେ ସଂଜ୍ଞା ତିଆରି କରିବା। କିନ୍ତୁ ଯେଉଁ କଥାଟା ଏହାକୁ ଏତେ ଶକ୍ତିଶାଳୀ କରେ, ତାହା ହେଲା, ଏଠି କବି କେବଳ ଦର୍ଶନଶାସ୍ତ୍ରର କଥା କହୁନାହାନ୍ତି। ସେ ସିଧାସଳଖ ସେହି ସମୟର ରାଜା ଆଉ ଶାସକମାନଙ୍କୁ ଆଇନା ଦେଖାଉଛନ୍ତି। ଏହା ଗୋଟେ କବିତାଠାରୁ ବହୁତ ବେଶୀ ଏକ ପ୍ରକାର ସାମାଜିକ ସମାଲୋଚନା। ବା, ଏଇଠୁ ହିଁ ତ କଥାଟା ଆରମ୍ଭ ହେଉଛି। ତେବେ ଚାଲନ୍ତୁ, ଏହାକୁ ଟିକେ ଖୋଲିକି ଦେଖିବା। କବିତାର ପ୍ରଥମ ଧାଡ଼ିରୁ ହିଁ ସେ ଗୋଟେ ବଡ଼ କଥା କହିଦେଇଛନ୍ତି, କେହି ଜନ୍ମରୁ ବଡ଼ ହୁଏ ନାହିଁ। ଆଜି ଆମକୁ ଏହା ହୁଏତ ସାଧାରଣ ଲାଗିପାରେ, କିନ୍ତୁ ସେହି ସମୟରେ ଯେତେବେଳେ ରାଜାଙ୍କ ପୁଅ ହିଁ ରାଜା ହେଉଥିଲା, ସେତେବେଳେ ଏମିତି କଥା କହିବା ପାଇଁ ବହୁତ ସାହସ ଦରକାର ଥିଲା। ଏକଦମ ସତ କଥା। ଏହା ସେହି ସାମନ୍ତବାଦୀ ଚିନ୍ତାଧାରା ଉପରେ ଗୋଟେ ସିଧା ପ୍ରହାର। ରାଧାନାଥ ସ୍ପଷ୍ଟ କରିଦେଉଛନ୍ତି ଯେ ତୁମର ପଦବୀ କିମ୍ବା ତୁମେ କେଉଁଠି ଜନ୍ମ ହୋଇଛ, ସେଇଟା ତୁମ ମହାନତାର ପ୍ରମାଣପତ୍ର ନୁହେଁ। ତୁମର କାମ ହିଁ ଶେଷରେ କହିବ ତୁମେ କିଏ। ଏହି ଗୋଟିଏ ଧାଡ଼ିରେ ସେ ପୁରା ସାମାଜିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଦେଇଛନ୍ତି। ତେବେ ଏହି କଥାକୁ ଆହୁରି ସ୍ପଷ୍ଟ କରିବା ପାଇଁ ଆମ ଟିପ୍ପଣୀରେ ଉତ୍କଳର ରାଜାମାନଙ୍କର ଗୋଟେ ତୁଳନା ଅଛି। କୁହାଯାଇଛି, ପୂର୍ବର ରାଜାମାନେ ପ୍ରଜାପାଳକ ଥିଲେ। ଏ ପ୍ରଜାପାଳକ ଶବ୍ଦର ଅର୍ଥ କ'ଣ? ମାନେ କେବଳ ଶାସନ କରିବା, ନା ଏହାଠୁ ଆହୁରି ଅଧିକ କିଛି? ନା ନା, ଏହାଠାରୁ ବହୁତ ଅଧିକ। ପ୍ରଜାପାଳକର ଅର୍ଥ ଥିଲା ଏକ ବାପା ପୁଅର ସମ୍ପର୍କ ଭଳି। ରାଜା ପ୍ରଜାଙ୍କୁ ନିଜ ସନ୍ତାନ ଭଳି ଦେଖୁଥିଲେ। ସେମାନଙ୍କ ସୁଖରେ ସୁଖୀ ହେଉଥିଲେ, ଦୁଃଖରେ ଦୁଃଖୀ। ସେମାନେ ଉଦାର ଥିଲେ, ଦୟାଳୁ ଥିଲେ ଆଉ ଧର୍ମକୁ ଡରି ଚଳୁଥିଲେ। ବୁଝିଲି। ଶାସନଟା କେବଳ ଗୋଟେ କ୍ଷମତା ନଥିଲା, ସେଇଟା ଥିଲା ଗୋଟେ ଦାୟିତ୍ୱ। ତେବେ ଏହି ଆଦର୍ଶ ସ୍ଥିତିରେ ଏମିତି କ'ଣ ଭୁଲ ହେଲା? ସେହି ଆଦର୍ଶ ରାଜାଙ୍କର ପରବର୍ତ୍ତୀ ପିଢ଼ି କେମିତି ଏତେ ବଦଳିଗଲେ? ଏଠି ଆମକୁ ଟିକେ ଇତିହାସକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ରାଧାନାଥ ଯେତେବେଳେ ଏହା ଲେଖୁଥିଲେ, ସେତେବେଳେ ଓଡ଼ିଶାର ଅନେକ ଗଡ଼ଜାତ ରାଜା ବ୍ରିଟିଶ ଶାସନ ଅଧୀନରେ ଥିଲେ। ତାଙ୍କ ପ୍ରକୃତ କ୍ଷମତା କମିଯାଇଥିଲା। ଯୁଦ୍ଧ କରିବାର ଚିନ୍ତା ନଥିଲା, ରାଜ୍ୟ ବଢ଼େଇବାର ଚିନ୍ତା ନଥିଲା। ତେଣୁ ସେମାନଙ୍କ ଭିତରୁ ଅନେକଙ୍କର ଧ୍ୟାନ କେବଳ ଭୋଗବିଳାସ ଆଡ଼କୁ ଚାଲିଗଲା। ପ୍ରଜାଙ୍କ କଥା ଭୁଲିଗଲେ। ହଁ, ପ୍ରଜାଙ୍କ କଲ୍ୟାଣ ଆଉ ତାଙ୍କର ପ୍ରାଥମିକତା ହୋଇ ରହିଲା ନାହିଁ। ଆଉ ଟିପ୍ପଣୀରେ ଗୋଟେ ବହୁତ ଗମ୍ଭୀର କଥା ଲେଖା ଅଛି ଯେ ସେମାନେ ବିଦେଶୀ ଶାସକଙ୍କ ସହିତ ମିଶି ନିଜ ଲୋକଙ୍କୁ ଶୋଷଣ କରୁଥିଲେ। ଏହା ତ ସିଧାସଳଖ ବିଶ୍ୱାସଘାତକତା। ଯିଏ ରକ୍ଷା କରିବା କଥା, ସେଇ ହିଁ ଭକ୍ଷକ ସାଜିଲା। ହଁ, ଆଉ ଏହାର ପରିଣାମ ବହୁତ ଭୟଙ୍କର ଥିଲା। ଗୋଟେ ପଟେ ରାଜା ମନ୍ତ୍ରୀମାନେ ବଡ଼ ବଡ଼ ମହଳରେ ରହୁଥିଲେ ଆଉ ଅନ୍ୟପଟେ ସାଧାରଣ ଲୋକ ଦାରିଦ୍ର୍ୟ, ଅଭାବ ଆଉ ଭୟ ଭିତରେ ବଞ୍ଚୁଥିଲେ। ଏହି ପରିସ୍ଥିତିକୁ ଦେଖି କବି ସେମାନଙ୍କ ଧନକୁ କହିଛନ୍ତି ପାପର ଧନ। ପାପର ଧନ। ଏହି ଦୁଇଟି ଶବ୍ଦରେ ବହୁତ ଓଜନ ଅଛି। ଏହା କ'ଣ କେବଳ ଗୋଟେ ନୈତିକ ବିଚାର, ନା ଏହାର କିଛି ଗଭୀର ଅର୍ଥ ଅଛି? ଅନ୍ୟର ଲୁହ ଆଉ କଷ୍ଟ ଉପରେ ତିଆରି ହୋଇଥାଏ, ତାହା କେବେ ହେଲେ ପ୍ରକୃତ ଶାନ୍ତି ଦେଇପାରେ ନାହିଁ। ଠିକ୍ କଥା। ଆପଣ ଆଜିର ଦୁନିଆରେ ବି ଦେଖିବେ, ଯେଉଁମାନେ ଭୁଲ ଉପାୟରେ ବହୁତ ଟଙ୍କା କମାନ୍ତି, ସେମାନେ ସବୁବେଳେ ଗୋଟେ ଅଜଣା ଭୟ ଭିତରେ ବଞ୍ଚନ୍ତି। ରାଧାନାଥ ସେହି ସମୟରେ ମଣିଷର ଏହି ଦୁର୍ବଳତାକୁ ଠିକ୍ ଭାବେ ଧରିପାରିଥିଲେ। ତେବେ ଏହା କେବଳ ରାଜାମାନଙ୍କ ପାଇଁ ଏକ ଚେତାବନୀ ନୁହେଁ, ଏଠୁ ଗୋଟେ ବଡ଼ ଦାର୍ଶନିକ ପ୍ରଶ୍ନ ବି ଉଠୁଛି, ନୁହେଁ କି? ଯେ କୌଣସି ଧନ ସମ୍ପତ୍ତିର ପ୍ରକୃତ ମୂଲ୍ୟ କ'ଣ? ଏକଦମ ଠିକ୍ ଧରିଛନ୍ତି। ରାଜାମାନଙ୍କୁ ସମାଲୋଚନା କରିସାରିବା ପରେ ସେ ଜୀବନର ସବୁଠୁ ବଡ଼ ସତ୍ୟ ଆଡ଼କୁ ଆସୁଛନ୍ତି, ଆଉ ତାହା ହେଉଛି ମୃତ୍ୟୁ। ମୃତ୍ୟୁ? ହଁ, କବି କହୁଛନ୍ତି, ତୁମେ ଯେତେ ବି ଧନ, ସୁନା, ହୀରା ଜମା କର, ଶେଷରେ ସେଥିରୁ କିଛି ବି ତୁମ ସାଙ୍ଗରେ ଯିବ ନାହିଁ। ଆଜିର ଭାଷାରେ କହିଲେ, ତୁମର କାର୍, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ କିଛି ବି ନୁହେଁ, ସବୁ ଏଇଠି ରହିଯିବ। ଆଉ ଏହି କଥାକୁ ବୁଝେଇବା ପାଇଁ ସେ ବିଶ୍ୱବିଜୟୀ ସ୍କନ୍ଦର ବା ଆଲେକ୍ଜାଣ୍ଡରଙ୍କ ଉଦାହରଣ ଦେଇଛନ୍ତି। କିନ୍ତୁ ମୋ ମନରେ ପ୍ରଶ୍ନ ଆସୁଛି, ଏତେ ଲୋକ ଥାଉ ଥାଉ ସେ ଆଲେକ୍ଜାଣ୍ଡରଙ୍କୁ ଉଦାହରଣ କାହିଁକି ବାଛିଲେ? ଏହା ହିଁ ତ କବିଙ୍କର ଚତୁରତା। ସେ ଜଣେ ସାଧାରଣ ରାଜାଙ୍କର ଉଦାହରଣ ଦେଇପାରିଥାନ୍ତେ, କିନ୍ତୁ ସେ ଆଲେକ୍ଜାଣ୍ଡରକୁ ବାଛିଲେ, କାରଣ ଆଲେକ୍ଜାଣ୍ଡର ଥିଲେ ସେହି ସମୟର ପୃଥିବୀର ସବୁଠାରୁ ଶକ୍ତିଶାଳୀ ମନୁଷ୍ୟ। ହଁ, ଯେ ଅଧା ଦୁନିଆକୁ ଜିତି ଯାଇଥିଲେ। ଠିକ୍। କବି ଦେଖାଇବାକୁ ଚାହୁଁଛନ୍ତି ଯେ ଯଦି ସେହି ବିଶ୍ୱବିଜୟୀ ସମ୍ରାଟ ବି ଶେଷରେ ଖାଲି ହାତରେ ଗଲେ, ତେବେ ଏହି ଛୋଟ ଛୋଟ ରାଜାମାନଙ୍କର ଗର୍ବ କରିବାର କ'ଣ ଅଛି? ବାଃ, ଏହା ଏକ ଶକ୍ତିଶାଳୀ ଯୁକ୍ତି। ଆଉ ସେହି ପ୍ରସିଦ୍ଧ କାହାଣୀଟି, ଯେଉଁଥିରେ ଆଲେକ୍ଜାଣ୍ଡର ମୃତ୍ୟୁବେଳେ ନିଜର ଦୁଇ ହାତକୁ କଫିନ୍ ବାହାରେ ଖୋଲା ରଖିବାକୁ କହିଥିଲେ। ହଁ, ଯେମିତି ସମସ୍ତେ ଦେଖିବେ ଯେ ସେ ବି ଖାଲି ହାତରେ ଯାଉଛନ୍ତି। ଆଉ ଏହି ଧନର ଅହଙ୍କାରକୁ ଭାଙ୍ଗିବା ପାଇଁ କବି ଆମକୁ ଜୀବନର ଆଉ ଗୋଟେ ସତ୍ୟ ମନେ ପକେଇ ଦେଉଛନ୍ତି ଯେ ଆମ ପାଖରେ ସମୟ ବହୁତ କମ୍। ଜୀବନଟା ଗୋଟେ ପାଣି ଫୋଟକା ଭଳି। କେତେବେଳେ ଫାଟିଯିବ କେହି ଜାଣନ୍ତିନି। ହଁ, କାଳ ବା ମୃତ୍ୟୁ ଗୋଟେ ଶିକାରୀ ଭଳି ଛକି ବସିଛି। ଆପଣ ଜାଣନ୍ତି, ଏହା ମୋତେ ଆଜିକାଲିର ସୋସିଆଲ ମିଡିଆ ଟ୍ରେଣ୍ଡ କଥା ମନେ ପକେଇ ଦେଉଛି। ଆଜି ଯାହା ଭାଇରାଲ, କାଲି ସକାଳକୁ ତାକୁ କେହି ମନେ ବି ପକାଉନାହାନ୍ତି। ବହୁତ ବଢ଼ିଆ ତୁଳନା। କବି ସେଇଆ ହିଁ କହୁଛନ୍ତି, ତୁମେ ଯେଉଁ ଧନ କ୍ଷମତାକୁ ନେଇ ଏତେ ଗର୍ବ କରୁଛ, ତାହା ସେହି ସୋସିଆଲ ମିଡିଆ ଟ୍ରେଣ୍ଡ ଭଳି, ତାର କୌଣସି ସ୍ଥାୟୀ ମୂଲ୍ୟ ନାହିଁ। ତେଣୁ ସଚେତନ ହେବା ଦରକାର। ହଁ, ଏଇ ମାୟା ପଛରେ ନ ଗୋଡ଼େଇ ନିଜ କର୍ମ ଉପରେ ଧ୍ୟାନ ଦିଅ, କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ଠିକ୍ ଅଛି। ତେବେ ଏ ପର୍ଯ୍ୟନ୍ତ ଆମେ ଦେଖିଲେ ଯେ କବିଙ୍କ ମତରେ ଜନ୍ମ, ପଦବୀ, କ୍ଷମତା କିମ୍ବା ଧନ ସମ୍ପତ୍ତି, ଏଥିରେ କେଉଁଥିରେ ବି ପ୍ରକୃତ ବଡ଼ପଣ ନାହିଁ।